ଇସ୍ଲାମୀ କାଲିଫେଟ୍ ପାଇଁ ଆତଙ୍କବାଦୀଙ୍କ ପ୍ରୟାସ। ଅଲ୍ ହିନ୍ଦ ମଜୁଲର ଆଇଏସ୍ଆଇଏସ୍ ଆତଙ୍କବାଦୀମାନଙ୍କ ଦ୍ୱାରା କରାଯାଉଥିଲା ଚେଷ୍ଟା, ହିନ୍ଦୁ ନେତାମାନଙ୍କୁ ମାରିବା ପାଇଁ କରାଯାଇଥିଲା ଷଡ଼ଯନ୍ତ्र। ଏନ୍ଆଇଏ ତାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ କଲା ଉଲ୍ଲେଖ। ଆଇଏସ୍ଆଇଏସ୍ ଅର୍ଥାତ୍ ଇସ୍ଲାମିକ୍ ଷ୍ଟେଟ୍ ଅଫ୍ ଇରାକ୍ ଆଣ୍ଡ ସିରିଆର ଅଲ୍ ହିନ୍ଦ ମଜୁଲର ଆତଙ୍କବାଦୀମାନେ ଦକ୍ଷିଣ ଭାରତରେ ଇସ୍ଲାମିକ କାଲିଫେଟ୍ର ସ୍ଥାପନ ପାଇଁ କାମ କରୁଥିଲେ। ଚେନ୍ନାଇର ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଏନ୍ଆଇଏ ପକ୍ଷରୁ ଏହା କୁହାଯାଇଛି। ଏହି ଆଇଏସ୍ଆଇଏସ୍ ଆତଙ୍କବାଦୀମାନେ ବେଙ୍ଗାଲୁରୁକୁ ନିଜର କେନ୍ଦ୍ର ଭାବେ ବାଛି କାମ କରୁଥିଲେ। 2019 କର୍ଣ୍ଣାଟକ ଓ ତାମିଲନାଡୁରେ ସେମାନେ ଅନେକ ଅପରାଧିକ ଷଡ଼ଯନ୍ତ୍ର ପାଇଁ ମିଟିଂମାନ କରିଥିଲେ। ସେମାନେ ପ୍ରତିବନ୍ଧିତ ଇସ୍ଲାମିକ୍ ଷ୍ଟେଟ୍ର ବିଚାରଧାରାକୁ ପ୍ରସାର କରୁଥିଲେ। ସେମାନେ ହିନ୍ଦୁ ନେତାମାନଙ୍କୁ ହତ୍ୟା କରିବା ସହ ପୋଲିସ ଅଧିକାରୀ ଓ ସୁରକ୍ଷା କର୍ମୀଙ୍କୁ ହତ୍ୟା କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ। ଏହି ମଜୁଲର ଆତଙ୍କବାଦୀମାନେ ଦକ୍ଷିଣ ଭାରତର ଯୁବକମାନଙ୍କର ବ୍ରେନ୍ ୱାଶ୍ କରି ନିଜ ସହ ସାମିଲ କରୁଥିଲେ ଓ ସେମାନଙ୍କୁ ଆତଙ୍କବାଦର ଶିକ୍ଷା ଦେଉଥିଲେ। ଦକ୍ଷିଣ ଭାରତରେ ଇସ୍ଲାମୀ ଆଇନ ବା ଶରିଆ ଆଇନ ଲାଗୁ କରିବା ସେମାନଙ୍କ ଲକ୍ଷ୍ୟ ରହିଥିଲା। ସେମାନେ କିଛି ପୋଲିସ ଅଧିକାରୀ ଓ ତାମିଲନାଡୁର ହିନ୍ଦୁ ନେତାଙ୍କୁ ହତ୍ୟା ମଧ୍ୟ କରିଥିବା ଜଣାପଡ଼ିଛି। ଚେନ୍ନାଇର 39 ବୟସ୍କ ସେହାବୁଦ୍ଦିନ ସ୍ପେଶାଲ ସବ୍ଇନ୍ସପେକ୍ଟର ଏ ୱିଲସନ୍ଙ୍କୁ ହତ୍ୟା କରିଥିଲା। ହତ୍ୟା କରିବା ପରେ ସେ କତର ଚାଲିଯାଇଥିଲା। ସେଠାରୁ ତାକୁ ପ୍ରତ୍ୟାର୍ପଣ କରାଯାଇଥିଲା ଓ ଚେନ୍ନାଇ ବିମାନବନ୍ଦରରେ ପହଞ୍ଚିବା ପରେ ଏନ୍ଆଇଏ ତାକୁ ଗିରଫ କରିଥିଲା। ଏନ୍ଆଇଏ ଦ୍ୱାରା ଦିଆଯାଇଥିବା ତଥ୍ୟ ଅନୁସାରେ ଆଇଏସ୍ଆଇଏସ୍ ଦ୍ୱାରା ଦିଆଯାଇଥିବା ଅସ୍ତ୍ର ଜରିଆରେ ପୋଲିସ କର୍ମୀ ୱିଲସନ୍ଙ୍କୁ ହତ୍ୟା କରାଯାଇଥିଲା। ଆଇଏସ୍ଆଇଏସ୍ ଅଲ୍ ହିନ୍ଦ ମଜୁର ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେମାନେ ହିଂସ୍ର ଜେହାଦ ଜରିଆରେ କାଲିଫେଟ୍ ସ୍ଥାପନ ପାଇଁ କାମ କରୁଥିଲେ। ସେମାନେ ତାଙ୍କର କାମ ପାଇଁ ଗୁଜରାତର ଜମ୍ବୁସର ଜିଲ୍ଲା, ପଶ୍ଚିମବଙ୍ଗର ବର୍ଦ୍ଧମାନ ତଥା ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାକୁ ବାଛିଥିଲେ। ସେମାନେ ତାଙ୍କର ସଦସ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ନକ୍ସଲବାଦୀଙ୍କ ପରି ଘଞ୍ଚ ଜଙ୍ଗଲରେ ତାଲିମ ଦେବା କଥା ଚିନ୍ତା କରୁଥିଲେ। କେବଳ ସେତିକି ନୁହେଁ, ଏହି ମଜୁଲର ପାଖାପାଖି 25 ଜଣ ଆଫଗାନିସ୍ତାନରେ ବର୍ତ୍ତମାନ ଅଛନ୍ତି। ଆଫଗାନିସ୍ତାନରେ ତାଲିବାନ କବ୍ଜା ହେବା ପରେ ସେମାନେ ଏବେ ଭାରତ ବିରୋଧରେ ଜେହାଦ କରାଇବାକୁ ଭାରତୀୟ ଯୁବକମାନଙ୍କୁ ଅନ୍ଲାଇନ୍ ଯୋଗେ ଚେଷ୍ଟା କରୁଛନ୍ତି। ଏହି ମାମଲାରେ ଅନେକ ବିଦେଶୀ ହ୍ୟାଣ୍ଡଲର ମଧ୍ୟ ଅଛନ୍ତି। ତେବେ ଏହି ବିଦେଶୀ ହ୍ୟାଣ୍ଡଲରମାନେ କିଏ ସେ ନେଇ ଯାଞ୍ଚରେ ଏବେ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ଡକ୍ଟର ସମୀର ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍ପୋର୍ଟ ଅର୍ଗସ୍ ନ୍ୟୁଜ୍।